80 ବର୍ଷରୁ ଅଧିକ ବୟସର ବ୍ୟକ୍ତିଙ୍କୁ ସାମାଜିକ ସୁରକ୍ଷା ଯୋଜନାରେ ମାସିକ 3500 ଟଙ୍କାର ଭତ୍ତା ମିଳିବ। ସେହିଭଳି 80% ବା ତଦୁର୍ଦ୍ଧ୍ୱ ବର୍ଗର ଦିବ୍ୟାଙ୍ଗ ବ୍ୟକ୍ତିଙ୍କୁ ମଧ୍ୟ ମାସକୁ ସମାନ ପରିମାଣର ରାଶି ସରକାର ମାସିକ ଦେବେ। ଗତ ମାସରେ ବିଧାନସଭାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବଜେଟ୍ 2024-25ରେ ଏହି ଘୋଷଣା କରିବା ପରେ ଏହାକୁ ନେଇ ରାଜ୍ୟବ୍ୟାପୀ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। କେବେଠାରୁ ଏହାକୁ କାର୍ଯ୍ୟକାରୀ କରାଯିବ ତାହା ଘୋଷଣା ହୋଇନଥିବାରୁ ଏନେଇ ଲୋକଙ୍କ ମନରେ ଏବେ ବି ଉତ୍କଣ୍ଠା ରହିଛି। ନିର୍ବାଚନ ପୂର୍ବରୁ ନବୀନ ପଟ୍ଟନାୟକ ସରକାର ଭତ୍ତା ରାଶିରେ 500 ଟଙ୍କା ଲେଖାଏଁ ବୃଦ୍ଧି କରି ସର୍ବନିମ୍ନ ଭତ୍ତା 1000 ଟଙ୍କା ରଖିଥିଲେ, କିନ୍ତୁ ବିଜେପି କ୍ଷମତାକୁ ଆସିଲେ 3000 ଟଙ୍କା ଲେଖାଏଁ ଭତ୍ତା ଦେବେ ବୋଲି ନିର୍ବାଚନ ସମୟରେ ଲୋକଙ୍କୁ ପ୍ରତିଶ୍ରୁତି ଦେଇଥିଲେ। ତେବେ ମୋହନ ମାଝୀ ବଜେଟ୍ରେ ପ୍ରଥମେ 80 ବର୍ଷରୁ ଅଧିକ ଏବଂ 80% ବା ତଦୁର୍ଦ୍ଧ୍ୱ ଦିବ୍ୟାଙ୍ଗ ବର୍ଗର ବ୍ୟକ୍ତିଙ୍କୁ ମାସିକ 3500 ଟଙ୍କା ଭତ୍ତା ପ୍ରଦାନ ନେଇ ଘୋଷଣା କରିଛନ୍ତି। ଏଭଳି ସ୍ଥିତିରେ ଅନ୍ୟ ବୟସ ଓ ବର୍ଗର ବ୍ୟକ୍ତିଙ୍କ ପାଇଁ ବିଜେପି ସରକାର କେବେ ନିର୍ବାଚନ ପ୍ରତିଶ୍ରୁତି ପାଳନ କରିବେ ତାହାକୁ ଲୋକମାନେ ଅପେକ୍ଷା କରି ରହିଛନ୍ତି। ସୂଚନା ଅନୁଯାୟୀ ବର୍ତ୍ତମାନ ସୁଦ୍ଧା ରାଜ୍ୟରେ ପାଖାପାଖି 56,77,000 ଲୋକ ମାସିକ ଭତ୍ତା ପାଉଛନ୍ତି। ଜାତୀୟ ସାମାଜିକ ସହାୟତା କାର୍ଯ୍ୟକ୍ରମ NSP-ରେ 20,34,000 ଏବଂ ରାଜ୍ୟ ସରକାରଙ୍କର ନିଜସ୍ୱ କାର୍ଯ୍ୟକ୍ରମ ମଧୁବାବୁ ପେନସନ ଯୋଜନାରେ 36,43,000 ବ୍ୟକ୍ତି ଭତ୍ତା ପାଉଛନ୍ତି। ନିର୍ବାଚନ ପୂର୍ବରୁ ନବୀନ ପଟ୍ଟନାୟକ ସରକାର ବିଭିନ୍ନ ବର୍ଗର ଭତ୍ତା ରାଶିରେ 500 ଟଙ୍କା ଲେଖାଏଁ ବୃଦ୍ଧି କରିଥିଲେ। 80 ବର୍ଷରୁ ଅଧିକ ବୟସର ବ୍ୟକ୍ତିଙ୍କୁ 1400 ଟଙ୍କା ଲେଖାଏଁ ଭତ୍ତା ଦିଆଯାଉଥିଲା। ଚଳିତ ବଜେଟ୍ରେ ମୁଖ୍ୟମନ୍ତ୍ରୀ କରିଥିବା ଘୋଷଣାକୁ ଦେଖିଲେ ପାଖାପାଖି 5,27,000 ବ୍ୟକ୍ତିଙ୍କୁ ସରକାର ମାସିକ 3500 ଭତ୍ତା ଦେବାକୁ ପଡ଼ିବ ବୋଲି ଜଣେ ବରିଷ୍ଠ ଅଧିକାରୀଙ୍କ ସୂତ୍ରରୁ ଜଣାଯାଇଛି। କାରଣ ମଧୁବାବୁ ପେନସନ ଯୋଜନାରେ 80 ବର୍ଷରୁ ଅଧିକ ବର୍ଷ ଏବଂ 80% ଦିବ୍ୟାଙ୍ଗ ବର୍ଗର ବ୍ୟକ୍ତିଙ୍କ ସଂଖ୍ୟା ପ୍ରାୟ 2,81,000। ରାଜ୍ୟ ସରକାର ନିଜସ୍ୱ ପାଣ୍ଠିରୁ ଏମାନଙ୍କୁ ଭତ୍ତା ଦେଉଥିବାରୁ ଏ ବାବଦରେ ରାଜକୋଷରୁ ବାର୍ଷିକ 1,180 କୋଟି ଖର୍ଚ୍ଚ କରିବାକୁ ପଡ଼ିବ। ସେହିଭଳି NSP 80 ବର୍ଷରୁ ଅଧିକ ଏବଂ 80%ରୁ ଅଧିକ ଦିବ୍ୟାଙ୍ଗ ବର୍ଗର ବ୍ୟକ୍ତିଙ୍କ ସଂଖ୍ୟା ପ୍ରାୟ 2,40,000। ଏମାନଙ୍କୁ କେନ୍ଦ୍ର ସରକାର ଭତ୍ତା ବାବଦରେ ମାସିକ 500 ଟଙ୍କା ପ୍ରଦାନ କରୁଛନ୍ତି। ତେଣୁ ରାଜ୍ୟ ସରକାରଙ୍କୁ ଏମାନଙ୍କ ପାଇଁ ଟପ୍ ଅପ୍ ବାବଦରେ ମୁଣ୍ଡ ପିଛା ବାର୍ଷିକ 3,000 ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ। ଏ ବାବଦରେ ରାଜ୍ୟ ରାଜକୋଷରୁ ବାର୍ଷିକ 886 କୋଟି ଟଙ୍କା ଖର୍ଚ୍ଚ ହେବ। ଉଭୟ ଯୋଜନାର ହିତାଧିକାରୀ ବାବଦରେ ରାଜ୍ୟ ସରକାରଙ୍କୁ ବର୍ଷକୁ ପ୍ରାୟ 2,600 କୋଟି ଟଙ୍କା ବ୍ୟୟ କରିବାକୁ ହେବ। ତେବେ ସରକାରଙ୍କ ଘୋଷଣାକୁ କାର୍ଯ୍ୟକାରୀ କରିବା କଷ୍ଟସାଧ୍ୟ ହେବ, କାରଣ ପ୍ରତିବର୍ଷ ନୂଆ ଲୋକ 80 ବର୍ଷ ବୟସ ବର୍ଗରେ ନୂଆ କରି ସାମିଲ ହେଉଥିବା ବେଳେ କିଛି ହିତାଧିକାରୀଙ୍କର ମୃତ୍ୟୁ ମଧ୍ୟ ହେଉଛି। ପଞ୍ଚାୟତ ସ୍ତରରେ ଯଦି ଏହି ତଥ୍ୟ ଠିକ୍ ସମୟରେ ରାଜ୍ୟ ସରକାରଙ୍କ ନିକଟକୁ ନ ଆସେ ତାହେଲେ ବଜେଟ୍ରେ ଏ ବାବଦରେ ଅର୍ଥ ବରାଦ କରିବା ସହଜ ହେବ ନାହିଁ ବୋଲି ସାମାଜିକ ସୁରକ୍ଷା କ୍ଷେତ୍ରରେ ଗବେଷଣା କରୁଥିବା CYSD ପ୍ରୋଗ୍ରାମ ମ୍ୟାନେଜର ଉପାଲି ମହାନ୍ତି ମତ ଦେଇଛନ୍ତି। ସେହିଭଳି ଯୋଜନା କାର୍ଯ୍ୟକାରୀ କରିବା ସମୟରେ ତଥ୍ୟରେ ସ୍ୱଚ୍ଛତା ରହିବା ଜରୁରୀ ବୋଲି ହେଲ୍ପଏଜ୍ ଇଣ୍ଡିଆର ରାଜ୍ୟ ଶାଖା ମୁଖ୍ୟ ଭାରତୀ ଚକ୍ର କହିଛନ୍ତି।